वेलकम टू यूट्यूब चैनल कार्तिक फूड। अच्छा तो आज हमें खाइबनी, आज हमें पीबा। आज कौन पीबा? आज हमें पीबा स्प्राइट। ये होची हमर 2.5 लीटर स्प्राइट। देखो तुमको ढाली के रखि देखो तो ये 2.25 एल माने लीटर। एटा हमें ये टोटल होची हमर 12टा ग्लास, तार 6टा मोर भी 6टा। देखो गोटे गोटे क्वांटिटी एक ग्लास रे आनी पे आपण, तो एथर 12टा पूरा मुंडा 12टा पूरा एथर हम ग्लास फुल होची। तो आज हमें स्टार्ट करिया। हम स्टार्ट करिया एमि हाथ लगे पी देले बस शीघ्र सजे कि नहीं, हमें पूरा स्ट्रॉ लगी पीबा। स्ट्रॉ लगे पीबा आउ सब फिनिश 6टा ग्लास हम फिनिश करियर अछि। आ देखाउ तो ये जो ऑटरी गुंड आउ आज रे पनिशमेंट जहा ये अपन आसे ठंडा पानी। हां आज हमर पनिशमेंट को आनछंती। पनिशमेंट ए जो हाथ जो थे मर्जी देखंतु हमर दाढ़ी आज जे हारिबो अरे एठू तक सब जाक मुस्कुंडा हो मुस्कुंडा पूरा टीमर पूरा कटिबो। तो पूरा ई सॉन्ग काटी जे हारिबो रे ढोला रे ढोला रे ढो ए गीत रे डांस के टॉल करी पूरा एंड मुंडा हाथ देगी हां मुंडा दे दो। हां चलो जे ऑटो गुंडा में ट्राई करिया की टाइप सिस्टम देखुन तू की जितबो। आरे जे ताको मु हरैथिली एन कानुथिला ए बजे चाउमिन ताको हरैथिली। हां ठीक है। ए बजे जे हारिबो दाढ़ी काटिबो माने एत काम सेव हो पूरा। आपुन तू ये हमें कंपटीशन स्टार्ट करिया। स्टॉल लगी डेट में स्टार्ट कर। तू तो रेडी कर 1 2 रदा एक मुरा के दे काले चीट कर दी एती तेरे भी दे दियो। कारण एटा हम बड़ टैग को छे नामे पूरा सब दिन पई 1 2 3 मत लगे मुझे छड़ा पी परिनी देखा जो होची। आज तो मास्टर सोनी में तेरा काय कुजन जडी मोस्ट अपनो एमिति चेपा कर देछि जे थरे म हारि दिबे। आपन हाथ बने हाथ बने चिट कर न एते पत्र खाली कि मु बुझे चित्ते। देखुन देखुन आपण देखो तू मोरे चेपा कर देछि आसी कि गोटल हे पिजु मसे दे तो स्टोर आसन मोरे से मोर एडा जे मु बिन टाइप के जी पी होची एके रिकॉर्ड कर दे छिड़ले कम कम बैक कर जा काट दे ले झाड़ पर काट दे देखा ले कि बुझी स्टार्ट वो itu itu bidala terus kami bikin dulu itu magic sumada he la la la
ନା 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 ଆଜି ତ ଉଡେଇ ଦେବି ତାର ମାନେ ଏଟା ମୁଁ ଗୀତ ବୋଲି ନାଚୁଛି ଆଉ କିଛି ମାନେ ଏଟା କି ମାନେ ମୁଁ ଜାଣିବିନି ଏତେ ବି ଦେଲା ତ ଫୁଲ ପୁରା ମାନେ ଭାବନ୍ତୁ କି କେତେ ପିଏ ମାନେ 1 ଲିଟର ଇଏ ଫିନିଶ କରିଦେଲା ମାନେ ଏତେ ଭୋକଡି ଖାଇଦେନି ଖାଉଛି ଛାଡ଼ ଏତେ ପିଆ ବି ଛାଡ଼ୁନି ଦେଖନ୍ତୁ ମୁଁ 5ଟା ଅଟୋରେ ଗୁଣ୍ଡ ଶେଷ କରିସାରିଲି ନା ଗୋଟେ ଗୁଣ୍ଡ ବଞ୍ଚିଛି ଛୋଟବେଳେ ଏବେ ମୋର ମାଛ ଚାଷ ହେବାର ଉପଲବ୍ଧ ହେଇଗଲାଣି ଆପଣ ଏବେ କୁହନ୍ତୁ ଡିଲ୍ଟା କାହାର ମାଛ ଚାଷ ହେବାର ଡିଲ୍ କାହାର ଦେଖ ପୁରା ଫିନିଶ ଜମା ବି ଟିକେ ପାଣି ନାହିଁ ମୋର 3ଟା ଆଇଏ 3ଟା ଦେଖ ମତେ କେମିତି ଚିଡୁଛି ଦେଖନ୍ତୁ ଦେଖନ୍ତୁ ମାନେ ମୋର 3ଟା ଅଛି ଆଉ 3ଟା ଫିନିଶ କରୁଛି ତ ଆଜି ଆପଣ ଯାହା ବି କଣ କହିବେ ମୁଁ ନିଜେ ଜାଣିପାରିବୁନି ମାନେ ଏତେ କଷ୍ଟରେ ସବୁବେଳେ ପନିଶମେଣ୍ଟ କଣ ପାଉଥିଲି ମୁଁ ବି 2-3 ଦିନ ବହୁତ କାନ୍ଦିଛି ନଈରେ ବୁଡେଇଛି ତାପରେ ୟାକୁ ମୋର କରିଛି ଅମୃତ ରଞ୍ଜନ ଆଖିରେ ଲଗେଇଛି ଆଜି ପ୍ଲାଷ୍ଟର କରିଥିଲା କାଲି ମୋ ଆଖିରେ ଦେଖିଥିବେ ଆଜି ମୁଁ ତାକୁ ଛାଡିବି ଦେବି ତାକୁ ତଳେ ପକେଇକି ମୁଣ୍ଡକୁ ଚକଡିକି ଦେବି ଖୋରିବି ଯାହା ମାନେ ହାରିଥିଲି ସେଦିନ ଆଉ ଆପଣ ଦେଖନ୍ତୁ ଆଜି ହାରିବାରେ କିଛି କଥା ନାହିଁ ଆଜି ଆର ଉପରେ କଥା ହେଇଗଲା ନା 6 ମାସରେ ମୁଁ ଏଇଟା ରଖିଛି 6 ମାସ ମୁଁ ଦେଖନ୍ତୁ ଭଲ ଦେଖିଛି ଲାଷ୍ଟ ଟାଇମ ଭିଡିଓ ଯା ଦେଖିପାରିବେ ଆଉ ବାକି ତ ଏସବୁ କାଟିଦବ ଇଏ ଟିମରେ ଆଜି ମୁଁ ଟିକେ ଭଲ ଟିକେ ଧରି ଦଉଛି ଦେବିରେ ମାନେ ଆଗ ରଖେଇକି ଆପଣ କେତେ ମେହନତ ଲାଗି ଜାଣନ୍ତି କେତେ କଣ ମରାମରି କଲେ ସବୁ କେତେ କଣ କଲା ପରେ ଧାଡି କାଟି ଉଠୁଛନ୍ତି ସିଏ ବି କେତେ କଣ କରୁଛି ଆଉ ମୁଁ ତ କାଟୁଛି ଆଉ ପନିଶମେଣ୍ଟ ଆଜି ଅଲଗା ଟାଇପରେ ଆଜି ମୋତେ କାନ୍ଦ ଲାଗୁଛି ଆଉ ତାପରେ ଥଣ୍ଡା ଯିଏ ସବୁବେଳେ ଯିଏ ଅଛନ୍ତି ତାଙ୍କୁ ଟିକେ ଥଣ୍ଡା ଲାଗିଲେନି ସିଏ ଗୋଟେ ଗ୍ଲାସ୍ ପିଇ ଦିଅନ୍ତୁ ତା ମନ ପୁରା ରଜ ତାମାନେ ରଜ ବି ଆଗକୁ ଆସୁଛି ସମସ୍ତଙ୍କ ମନ ବି ରଜ ହେଇଯାଉ ତାପରେ ୟାର ଏଥର ଗୋଟେ ଗୀତ ଆମର ଥିଲା ଦାରୁ କୋଉ ଦାରୁ ଦେଶୀ ଦାରୁ ମାନେ ଦେଶୀ ଦାରୁ ବୋଲି ଗୀତ ନଥିଲା ଗୋଟେ ଆମ ପିୟୁ ସାରା ବି ନା କଣ ଯେ ନାଇଁ ଆରେ ପିଜା ଏଇଟା ଗୀତ ନୁହଁ କଣ କହିଲୁ କଣ ଯେ ମୁଁ ଜାଣିନି ଟିକେ ଟିକେ ଶୁଣିଛି ଦାରୁ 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 ले दारू ପିଜା ରେ ପିଜା ସବୁ ପିଜା ସବୁ ମୁଁ ଏଇଟା ଗୀତ ଅଛି ଟିକେ ମନେ ପଡୁଛି ଆଉ ଆରେ ଖାଇଲା ବାଲା ହେଇଛି ଯଦି ଯାହା ତ ଖାଇଯା ରେ ଆରେ ଅନେଇ ଗୀତଟା ମୁଁ ଫୁଲ ଜଣା ନେଇ ତୁ ଯେତିକି ବି ଯାହା କରୁଛୁ ତମମାନେ ହିଁ କରୁଛୁ ଥଣ୍ଡା ପିଜା ସବୁ ପିଜା ତାର ପନିଶମେଣ୍ଟ ପୁରା କଡା ହବ ଚକଡି ସୁଦା ଚକଡି କରି ତା ଦାଢିଆ ଉଡେଇବି ଉଡେଇ ମାନେ ପୁରା ଉଡେଇବି ଯଦି କହିବି ଚମଡା କାରଣ ପନିଶମେଣ୍ଟ ପାଇବାର ସସ୍ପେଣ୍ଡ ଦେଖିବା କଣ ହଉଛି ମାନେ ଦେଖନ୍ତୁ ମୁଁ ହାରି ଯାଇଥିଲି ଆଉ ମୋର ଏଇଟା ମୋ ସ୍ପୁନଟା ହେବି ଆଉ ନିଶ୍ଚିତ ରଖି ଏକ ସବୁ କଟା ହବ ଆଉ ଖଣ୍ଡେ ଯୋଉ ଆଜି ଥିଲା ତା ପନିଶମେଣ୍ଟ ଦେଖାଯାଉ କଣ କରିବାକୁ ପଡୁଛି ପନିଶମେଣ୍ଟ ଥିଲା ସେଇଟା ତ ଦବାର ଅଛି ନା ଆଉ ଗୋଟେ ଗୀତଟା ମନେ ପଇଲା ଚାଲୁ ବୋଲି ଦିଅ ଥଣ୍ଡା ଦେଇ ମତେ ତୁ ଲୁଟି ନେଲୁ କାହିଁକି ତୁ କଲୁ ମୋ ସାଙ୍ଗରେ କହି କହି ମତେ ମାରିଦେଲୁ ଆଜି ଦାଢି କାଟି ଦବୁ କେମିତି କରିବି ଷ୍ଟାଇଲ କରି ପାରିବିନି ଆଜି ଗାଡିକି ମୁଁ ତୋର ଉପାଡି ଏଇଥର ଯିବ ଆଜି ମୋ ଦାଢି
ଗୀତ କିଛି କାମ କରିପାରିବିନି ଚାଲୁ ତମ ଦାଢି ଦେଖା ଆଜି ଟିକେ ଭାଇ ଷ୍ଟାଇଲ ବେଲେଇ ପାରିବିନି ଏତେ ସବୁ କଟା ହେଇଗଲା ଦେଖାଯିବ ଏମିତି କାଟିଲେ କେନ୍ ଦେଖାଯିବ ମୁଁ ବି ମାନେ ଜାଣିନି କେନ୍ ଦେଖାଯିବି ମାନେ ଆଜି ପର୍ଯ୍ୟନ୍ତ ବୋଧେ ସେ ସେଇଆକୁ ରଖି ଆସିଥିଲା ଆଜି ଚ୍ୟାଲେଞ୍ଜରେ ହାରି ଯାଇଛି। ଆପଣ ଭାବନ୍ତୁ ଏତିକି ରଖିବା କେତେ ମୁସ୍କିଲ ଆପଣ ନିଜେ ଜାଣିଥିବେ ଯେ ହାରି ରଖୁଥିବ ମୁସ୍କିଲ ହେ ଠକେଇ ଦେଲୁ ମତେ ଅମୃତରଞ୍ଜନ ମିଳିଥିଲା ପାଣିରେ ପହଁରିଥିଲା ଆଜି ତାର ବଦଲା କରି ନେଇଯିବି ଏମିତି କହିକି କହିଲା ମୁଁ ପିଇ ପାରିବିନି ମୁଁ କହିଲା ଠିକ ଅଛି ଚ୍ୟାଲେଞ୍ଜ କରିଦବା ଭାଇ ଏମିତି ପିଇବନି ମୁଁ କେବେ ବି ଇମାଜିନ୍ କରିନଥିଲି ଏଟା ମୋର ବଦଲା ଥିଲା ନା ସେଥିପାଇଁ ମୁଁ କରିବି ତୁ ବୋଲେ କଣ ଇସ୍ ଫାଷ୍ଟ ଟାଇମ୍ ଗୋଟେ ଥର ଦେଖିଦେ ନା ଭିଡିଓରେ ଦେଖିବୁ ମୋର ଏଇ ଦାଢ଼ି ଥିଲା ରେ ଆଉ ହଉନି ଦେଖିଦେଲେ ଦେଖା ଆଉ ପଇସାଟା ଦେଇ ଦୁ କାଟିବାକୁ ସେଇଟା ଏ ସେତିକି ଆସେ ଏ ଭାଇ ଧନ ଧନ ଏଇଟା ବି ଗୋଟେ ହବ ଆଉ ଯେତିକି ଚାର ସରିଗଲା ଆଉ ଚାର ସରିଗଲା ଆଉ ହଉନି ବା ହଉନି ହଉନି ଭାଇ ଆଉ ହଉନି ଗଲା ଏବେ ଦେଖ ଆପଣ ଦେଖନ୍ତୁ ନା ଏଇଟା ହଉଥିଲା ରୋଲ କରିଦେଲା ଆଉ ମୁଁ ମାରି ପାରିନଥିଲି କଣ କରିବି ସେତିକି ରହିବ ନାଇଁ କାଟେ ଆପଣ ଦେଖୁନି ଏମିତି କାଟିକି ରଖିବ ପୁରା ହାଫ୍ ଟେ ମାରି ବୁଲିବୁ ହାଫ୍ ବ୍ଲାକ୍ ଟେ ମାରି ବୁଲିବ ହଉ ଦେଖା ବଢିଆ ଲାଗୁଛି ଏଥିରେ ହ୍ୟାଣ୍ଡସମ୍ ପୁରା ଦେଖାଯାଉଛୁ କେମିତି କରିବି ଦେଖା ମୁଁ କେମିତି କରିବି ମୋଡ଼ି ମାରିକି ଦେବି ଏଇନେ ଆଉ ସାଇଡ ମାରି ଦେଖା ଦେଖା ତ ଅବାଗିଆ ଅଛି କାଟିବାକୁ ମୁଁ ଏଇ ତ ଦେଖିଲି କାଟେ ମୁଁ ଗୋଟେ ଦିଅ ଏତେ ଥର ତ ଗାଡ଼ି କାଟି ସେଠି ଦବା ସେଠି ପଡ଼ିବ ଯାହା ହଉ ଏଠି ଗୋଟେ ବାରିକ ଅଛି ଗାଡ଼ି କଣ ଅଛି ଆଜିକାଲି ଗୋଟେ ମୁସମୁଣ୍ଡା କରିଦେଲି ସେଲୁନ ଅଛି ମରଦ ସିଂହ ୟାର ଗୋଟେ ସେଲୁନ ଅଛି ଏଇଠି କିনে ଦେଲା ଆଜି ଏଇ ଆଉ ବଞ୍ଚିଛି ବେଳେ ଅଛି ରେ ଆଚ୍ଛା ଦେଖ ମୋ ରାଗ ସବୁ ସୁଝେଇ ଦେଲି ଯେତିକି ଯାହା ଥିଲା ଆଉ ତାର କୁଆଡେ କଣ ଅଛି ଆଉ ଏଇଟା କଥା ହବ ନା କଣ ମାନେ ରଖିଦେ ବୁଲି ବୁଲି ମୁଁ ବି କଣ ସେଟା ବୁଲି ବୁଲି ମୁଁ କରୁଛି ମୁଁ ବାଣ ବେପାର ଏଇ ରିଜେଟ ବେଳେ ଚଳିବନି ଏଥିରେ ତାକୁ ରଖିଥିବି ଯୋଉ ଆମର ଯୋଉ ମାନେ ବୁଲି ବୁଲି ନଉଛନ୍ତି ସେଗୁରା ସେଇମାନଙ୍କୁ ଦେଇଦବା ଆଉ ତ ସେଗୁରା ଦେଇକି ଆଉ କିଛି ନହେଲେ 3-4 ଟଙ୍କା ହେଇଯିବନି ଏତେ ରଖିଥିଲୁ ନା କାରଣ ମାନେ ପନିଶମେଣ୍ଟ ପୁରା ବହୁତ କଡାକଡି ହେଇଗଲା କମ୍ପ୍ରମାଇଜ କରିକି ଦେଇଦେବି ଟଙ୍କା ଦିଟା ଦେଇଦେବା ଯାହା ହେଇଯିବ କମ୍ପ୍ରମାଇଜ କରି ଗୋଟେ ହାବିଟେ ନେଇଯିବ ହାବିଟେ ନେଇଯିବ ମୁଁ ଦେଖୁଛି ଭଲ ଦେଖାହେଲାନି ଏମିତି ପନିଶମେଣ୍ଟ ଆସୁ ଏମିତି ଭଲ ଦେଖାଯାଉ ଠିକ ଅଛି ଦେଖନ୍ତୁ ମୁଁ କେମିତି ଦେଖାଉଛି ଦେଖାଉଛି ମୋର ତ ପେଟ କହିଯାଉଛି ହସି ହସି ମୁଁ କଣ କହିବି ଜାଣିପାରୁନି ମାନେ ଥଣ୍ଡା ପିଇକି ମତେ ଠକି ନେଲା ଆପଣ କେମିତି ଠକିଛି କୁହନ୍ତୁ ମତେ କେତେ ବହୁତ କଡା ପନିଶମେଣ୍ଟ ଥିଲା ମାନେ କଡା ମାନେ ମୋ ଧାଡି ମାନେ ଏତକ ସବୁ ସେଭ୍ କରିଦେଲା ହଉ ଛାଡ ଆଜି ତାର ପୁରା ସବୁ ପୁରା ମୁସମୁଣ୍ଡା କରିଦେଇଛି ତାକୁ ପୁରା ଚପଳିଆ ପଣ୍ଡା ବନେଇ ଦେଇଛି ନାଇଁ ଆଉ ସେ ଖୁସି ନାହିଁ
व्यस्त होते नहीं। सब्र का फल मीठा होता है। मीठा होता है सेटा मोर ही थे। वेट कर बेटा, मेरा टाइम में आएगा, जरूर आएगा मेरा टाइम, उस दिन देखना। तेरा भी सर मुंडा कर दूंगा। अब गोटे तो टाइम ऐसी हो ये जो देखुना ये भी कोदिन जीव मुंडा मोर न मु तो सेटा दीटा हाथ लगे दी बचे के हाथ गोड़ लगे दी इंगा भी छाड़ी दी। तो लाइक एंड कमेंट सब्सक्राइब